ମୁଁ କାଲି ରାତିରେ କହୁଛି ସକାଳେ ଜନ୍ମାଷ୍ଟମୀ ଅଛି ଟିକେ ଜଲ୍ଦି ଉଠିବ ନିତ୍ୟକର୍ମ ସାରିଦବ ବେଳାବେଳି ଆମେ ଟିକେ ମନ୍ଦିର ବାହାରି ଯିବା ତମ ଦ୍ୱାରା ହେଇପାରିଲାନି ଲେଟ୍ କରିଦେଲ ମନ୍ଦିର ବି ଯାଇପାରିଲେନି। ସେଥିରେ ମୋର କଣ ଭୁଲ ଅଛି? ତମେ ମତେ କହିଲନି ପୁଅର ଆଜି ରେଜଲ୍ଟ ବାହାରିବ ବୋଲି। ତମେ କଣ ଜାଣିନ ପୁଅର ଆଜି ରେଜଲ୍ଟ ବାହାରିବ? ମୁଁ କେମିତି ଜାଣିବି? ସ୍କୁଲର ସବୁ ଆପ୍ଲିକେସନ ତ ତମ ଫୋନରେ ଇନଷ୍ଟଲ ଅଛି, ସବୁ ମେସେଜ ବି ତମ ପାଖକୁ ଆସୁଛି। ତମେ ଟିକେ ଯଦି ଜଲ୍ଦି ଉଠିଥାନ୍ତ ତାହେଲେ ଦିଟା ଆଗ କାମ ହେଇପାରିଥାନ୍ତା। ଫାଷ୍ଟ ମନ୍ଦିର ଯାଇଥାନ୍ତେ ତାପରେ ପୁଅର ସ୍କୁଲକୁ ଯାଇଥାନ୍ତେ ରେଜଲ୍ଟ ପାଇଁ। ଟିକେ ବି ରେସ୍ପନ୍ସିବୁଲ ହେଲନି, ତମ ଯୋଗୁଁ ଆଜି ମନ୍ଦିର ଯାଇ ହେଲାନି। ତମେ ଖାଲି ମନ୍ଦିର ମନ୍ଦିର ହଉଛ, ଭଗବାନ ଖାଲି ମନ୍ଦିରରେ ଅଛନ୍ତି। ମୁଁ ବା ଘରେ ଠାକୁରଙ୍କୁ ଏତେ ଭଲସେ ପୂଜା କଲି। ତମେ ଦେଖ ଭକ୍ତ ପ୍ରହ୍ଲାଦକୁ, ତାଙ୍କୁ ଭଗବାନ ସବୁଠି ଦେଖାଯାଉଥିଲେ, କାହିଁକି ନା ଭଗବାନ ସର୍ବତ୍ର ବିଦ୍ୟମାନ। ଅନ୍ତରରୁ ତମେ ଭଗବାନଙ୍କୁ ଯୋଉଠି ବି ପୂଜା କର ଭଗବାନ ତମକୁ ସେଇଠି ମିଳିବେ। ତମେ ଠିକ କହୁଛ, ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ମନ୍ଦିର ଗୋଟେ ଏମିତିଆ ଆଧ୍ୟାତ୍ମିକ ଜାଗା ଯୋଉଠିକାର ପରିବେଶ ସ୍ୱଚ୍ଛ ଆଉ ନିର୍ମଳ ଥାଏ। ସେ ଜାଗାରେ ପହଞ୍ଚିଲା ମାତ୍ରେ ଭଗବାନଙ୍କ ପ୍ରତି ତମ ମନରେ ଗୋଟେ କନସେନ୍ଟ୍ରେସନ ଭାବ ଆସେ, ଯୋଉଟା କି ନିତ୍ୟାନ୍ତ ଆବଶ୍ୟକ ଭଗବାନଙ୍କ ଶରଣରେ ଆସିବା ପାଇଁ ଆଉ ତାଙ୍କୁ ହୃଦୟରୁ ଡାକିବା ପାଇଁ। ମନ୍ଦିରକୁ ଅଲଗା ଅଲଗା ଭକ୍ତମାନେ ବି ଆସିଥାନ୍ତି, କିଏ ନିଜର ସୁଖ ଜାଣିବାକୁ, କିଏ ନିଜର ଦୁଃଖ ଜାଣିବା ପାଇଁ, ଏମିତି ବିଭିନ୍ନ ପ୍ରକାର ଭାବ ନେଇକି ଆସିଥାନ୍ତି। ସେଇ ଭକ୍ତମାନଙ୍କୁ ଦେଖିଲା ପରେ ମନରେ ଗୋଟେ ଫିଜିଓଲୋଜିକାଲ ଏନଭାୟରନମେଣ୍ଟ କ୍ରିଏଟ ହେଇଥାଏ ଆଉ ତାପରେ ଯେବେ ତମେ ଠାକୁରଙ୍କୁ ଦେଖ ମନରେ ଶାନ୍ତିର ଭାବ ଆସିଯାଇଥାଏ। ହଁ, ସେଇ ଯୋଉ ଧ୍ୱନି ଆସେ, ଶଙ୍ଖ ଘଣ୍ଟ ହୁଳହୁଳି, ସେ ଶବ୍ଦ ଆମ ମନରେ ଗୋଟେ ଅପୂର୍ବ ଭାବ ସୃଷ୍ଟି କରେ, ଯାହା ଫଳରେ ଆମେ ନିଜକୁ ଭଗବାନଙ୍କ ପାଖରେ ପୁରା ସମର୍ପିତ କରିଦେଇଥାଉ। ମୁଁ ଭାବୁଛି ସେଇ ଏନଭାୟରନମେଣ୍ଟ ଘରେ ମିଳିନଥାଏ। ତମେ ଏକଥା ଭାବିବନି କି ଏଟା ସମସ୍ତଙ୍କ ପାଇଁ, କାରଣ ଘରେ କିଏ ପାଟି କରୁଥିବ, କିଏ ପାଠ ପଢୁଥିବ, କିଏ କାନ୍ଦୁଥିବ, କିଏ ଟିଭି ଦେଖୁଥିବ, ବିଭିନ୍ନ ପ୍ରକାର ଶବ୍ଦ ଶୁଭୁଥିବ, ଯାହାଦ୍ୱାରା ଆମେ ନିଜ ମନକୁ କଣ୍ଟ୍ରୋଲ କରିପାରିନଥାଉ। ହଁ, ଆମେ ଯେମିତି କିଛି କରୁଛେ କିଛି ଗୋଟେ ଭାବରେ କରୁଛେ। ଥରେ ଆମେ ଖାଦ୍ୟ ଖାଇବା ତ ଆମର ଖାଦ୍ୟ ପ୍ରତି ଗୋଟେ ଭାବ ଆସୁଛି, ତାପରେ ଖାଇଲା ପରେ ଆମକୁ ସେ ଖାଦ୍ୟ ଆମର ଗୋଟେ ଭଲ ଲାଗୁଛି। ଯେମିତି ସବୁ କାମ କରିବା ପୂର୍ବରୁ ଗୋଟେ ମନରେ ଭାବ ଆସେ, ସେମିତିଆ ଭଗବାନଙ୍କୁ ପୂଜିବା ପୂର୍ବରୁ ମନରେ ଗୋଟେ ଭାବ ଆସିବା ଦରକାର। ଯଦି ସେ ଭାବ ଆମକୁ ମନ୍ଦିରର ଭକ୍ତଙ୍କ ଗହଣରେ ମିଳୁଛି, ଯେତିକି ସମୟ ମିଳୁ ଆମକୁ ସେଇ ସମୟ ଭଗବାନଙ୍କ ନିକଟରେ କଟେଇବାର ଅଛି। ହେଲେ ଘରେ ପୂଜା କର କି ମନ୍ଦିରରେ ପୂଜା କର, ମନରେ ଭାବ ଆଉ ଭକ୍ତି ଥିବା ଦରକାର। ତ ଚାଲ ଯିବା, ରେଡି ହେଇଯାଅ, ଭଗବାନଙ୍କର ସନ୍ଧ୍ୟା ଆଳତି ଦେଖିକି ଆସିବା। ଜୟ ଶ୍ରୀ କୃଷ୍ଣ। ପାପରେ ବୁଡିବ ଯେ